ରଥଯାତ୍ରା ହେଇଥିଲା ମନକୁ ବହୁତ ଭଲ ଲାଗିଲା। ମୁଁ କହିଥିଲି ହେଲେ ରଥଯାତ୍ରା ହେଇଥିଲା ଆପଣ ଦେଖିଥିଲେ ନା ଜଗନ୍ନାଥଙ୍କର ଏଲୋ ହେଲା କହିପାରିନି ରହିଯାଉଛି ଟିକେ। ଆଉ ବଳଭଦ୍ରଙ୍କର ଲାଲ ଆଉ ଗ୍ରୀନ ଆଉ ସୁଭଦ୍ରାଙ୍କର ଲାଲ ଆଉ କଳା। ଆଉ ତମେ ମାନେ ଦିଶୁନା ଆଉ ମୋ ମାମୁଁ ଯାଇଛନ୍ତି ଅଫିସକୁ। ରଥଯାତ୍ରା କେମିତି ହେଲା? ସେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ବସିଥିଲେ ନାଇଁ? ଆଉ ଦେଖ ମୁଁ ଟିକେ ଲଗେଇଛି ଆଉ ମୁଁ ଡ୍ରେସ୍ ପିନ୍ଧି ପ୍ୟାଣ୍ଟ ଆଉ ଦେଖ ମୁଁ ଚୁଟି କୁଣ୍ଡେଇଛି ଚୁଟିରେ ଅଳେଇଛି ସବୁଦିନ କୁଣ୍ଡେ ଛୋଟ ପିଲାଟା ଆଉ ହେଲେ ଶୁଣିଲେ ବୟସ ହେଲେ ଟିକିଲେ ହ୍ୱାଇଟ୍ ଅଛି ଟିକିରେ ପଡ଼ି ଯାଉଛି। ମୁଁ ସୁନେଇଟା ପଳେଇ ଆସି ସୁନେଇନା ପ୍ରଣାମ ପ୍ରଣାମ।